ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ଦାବିରେ ଗ୍ରାମବାସୀମାନେ ପୂର୍ବରୁ ବିକ୍ଷୋଭ କରିଥିବା ବେଳେ 7 ଦିନ ମଧ୍ୟରେ ପାନୀୟ ଜଳ ସଙ୍କଟ ଦୂର କରାଯିବ ବୋଲି ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେହି ଦାବି ପୂରଣ ନ ହେବାରୁ ପୁଣି ଗ୍ରାମବାସୀମାନେ ବିକ୍ଷୋଭକୁ ଓହ୍ଲାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅଞ୍ଚଳରେ, ଯାହାକି କପ୍ତିପଦା ବ୍ଲକ ଠାରୁ ମାତ୍ର ଅଳ୍ପ ଦୂରରେ ଥିବା ଗଡ଼ସାହି ଗ୍ରାମରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ତେବେ ଗ୍ରାମବାସୀମାନେ ଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ପାଇପାରୁନଥିବା ବେଳେ ବାରମ୍ବାର ଦାବି ପରେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ଗତ 1 ତାରିଖ ଦିନ 7 ଶତାଧିକ ମହିଳାମାନେ ଗରାବାଲ୍ଟି ଧରି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ହେଲେ ସେହି ସମୟରେ ବିଡ଼ିଓ 7 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟା ସମାଧାନ କରାଯିବ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସେମାନଙ୍କୁ ପ୍ରତିଶ୍ରୁତି ମିଳିବା ପରେ ମହିଳାମାନେ ଧାରଣାରୁ ହଟିଥିଲେ। କିନ୍ତୁ ପ୍ରତିଶ୍ରୁତିର 7 ଦିନ ମଧ୍ୟରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ପୁଣି ଗ୍ରାମର ମହିଳାମାନେ ଗରାବାଲ୍ଟି ଧରି ବ୍ଲକ ସମ୍ମୁଖରେ ପାନୀୟ ଜଳ ନିମନ୍ତେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ତୁରନ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଥିଲେ। ଏପରିକି ଗଡ଼ସାହି ଗ୍ରାମରେ ପାଇପ୍ ପାଣିର ବ୍ୟବସ୍ଥା ନଥିବା ବେଳେ ଗ୍ରାମରେ ଥିବା ନଳକୂପରୁ ଶୁଦ୍ଧ ପାଣି ବାହାରୁନଥିବା ଅଭିଯୋଗ କରିଛନ୍ତି ମହିଳାମାନେ, ଯାହାକୁ ନେଇ ସେମାନେ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ସେମାନଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ସେପଟେ ପ୍ରତିଶ୍ରୁତି ଦେବା ପରେ ଗ୍ରାମରେ ମାତ୍ର କେଇ ମିଟର ପାଇପ୍ ବିଛାଇ ଦେଇ ବ୍ଲକ ପ୍ରଶାସନ ନିଜର କାମ ସାରିଦେଇଥିବାରୁ ଏହାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ତେଣୁ ଏହି ଦାବି ପୂରଣ ନହେଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।